ଯଦି ଚୁପ୍ ରହିବା ଜାଣିଛନ୍ତି, ଲୋକଙ୍କ ସହିତ ଅଧିକ ଗପିବେ ନାହିଁ, ନିଜ କାମରେ ଫୋକସ୍ କରିବେ। କମ୍ ଗପିବା ଦ୍ୱାରା ଆଉ ଆବଶ୍ୟକରେ ହିଁ ଗପିଲେ ଲୋକ ତୁମ କଥାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଚୁପ୍ ରହିବା ଦ୍ୱାରା ଆପଣଙ୍କର ସିକ୍ରେଟ୍ ବାହାରକୁ ଆସିବାର ସମ୍ଭାବନା ବହୁତ କମ୍ ଥାଏ। ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟ ଜଣଙ୍କର କଥାକୁ ଭଲ ଭାବରେ ଶୁଣୁ ଓ ତାକୁ ଭଲ ଭାବରେ ବୁଝିପାରୁ। କମ୍ କଥା କହିବା ଲୋକ ତମ ସାଙ୍ଗରେ ସେତେ ଅଧିକ କଥା ହେବା ପାଇଁ ପସନ୍ଦ କରିବେ। ଚୁପ୍ ରହିବା ଦ୍ୱାରା ଆପଣ ଅନାବଶ୍ୟକ କଥାରୁ ବଞ୍ଚି ଯାଇପାରନ୍ତି ଆଉ ତା ଦ୍ୱାରା ଆପଣ ମୂଲ୍ୟବାନ ସମୟ ବଞ୍ଚିଯାଏ। ସମୟ ଚୁପ୍ ରହିବା ଦ୍ୱାରା ଆମ ମସ୍ତିଷ୍କକୁ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଆସିଥାଏ ଓ ଆମେ କିଛି ନୂଆ କରିପାରୁ। ଚୁପ୍ ରହିବା ଦ୍ୱାରା ଆମ ମସ୍ତିଷ୍କ ଶାନ୍ତି ରହେ ଆଉ ଆମ କ୍ରୋଧକୁ ନିୟନ୍ତ୍ରଣ କରିଥାଏ। ଚୁପ୍ ରହିବା ଦ୍ୱାରା ଚିନ୍ତା କମ୍ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଚୁପ୍ ବା ମୌନ ଗୋଟେ ପାୱାର, ଯାହା ଦ୍ୱାରା ଆପଣ ବିନା ଲଢ଼ି ମଧ୍ୟ ସାମ୍ନାବାଲାଙ୍କୁ ହରାଇ ପାରିବେ। ଚୁପ୍ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରିଥାଏ। ଚୁପ୍ ରହିବା ଦ୍ୱାରା ଆପଣ ଆଉ ନିଜର କ୍ଷମତାକୁ ଭଲ ଭାବରେ ବୁଝିପାରିବେ। ମୌନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେବାରେ ସାହାଯ୍ୟ କରେ ଓ ତା ସହିତ ଆପଣଙ୍କୁ ଧୈର୍ଯ୍ୟବାନ ବନାଇଥାଏ। ରହିବା ଦ୍ୱାରା ଆପଣଙ୍କୁ ବୁଝିବାକୁ ସମୟ ମିଳିଥାଏ, ଯାହା ଦ୍ୱାରା ଆପଣ ଭଲ ନିର୍ଣ୍ଣୟ ନେଇପାରିବେ। ଗୋଟିଏ ରିସର୍ଚ୍ଚ ହିସାବରେ ଯଦି ଆମେ ଦିନସାରା କିଛି ମିନିଟ୍ ଶାନ୍ତ ରହୁ, ତେବେ ଆମ ମସ୍ତିଷ୍କ ରିଚାର୍ଜ ହୋଇଥାଏ ଆଉ ଆମେ ଭଲ ଭାବରେ କାମ କରୁ। Thanks for watching. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ସେୟାର କରନ୍ତୁ।